ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲ ଆଜି ଆପଣମାନେ ଦମଦାର ଏପିସୋଡ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ବିନାଶ କାଳେ ବିପରୀତ ବୁଦ୍ଧି ଏ ମାଧବୀର ଖୁବ୍ ଶୀଘ୍ର ତାର ଅନ୍ତ ହେବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ନିଜ ପ୍ରକୃତିକୁ ସେ ଛାଡ଼ି ପାରୁନି। ଆଜି ସେ ମାଧବୀ ଆଜି ଘରେ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଗୌରୀ ତ ଶିବିକାକୁ ନେଇକି ମନ୍ଦିରକୁ ଚାଲି ଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ବୀଣା ଘରେ ରାଗରେ ତମତମ ହେଇ ସବୁ କିଛି ଜିନିଷ ଫୋପଡ଼ା ଫିଙ୍ଗା କରିବ ଆଉ କହିବ, ମୁଁ କିଛି ବି ଜାଣିନି, ମୁଁ କିଛି ବି ଜାଣିନି, ମୋତେ ଖାଲି ମୋ ଝିଅ ଦରକାର, ବାସ୍ ଏଇ ସାଙ୍ଗେ ସାଙ୍ଗେ ମୋତେ ମୋ ଝିଅକୁ ଆଣିକି ଦିଅ। ଦର୍ଶକ ବନ୍ଧୁ, ଠିକ୍ ସେହି ସମୟରେ ଚନ୍ଦନ ସେଠାକୁ ଆସିବେ ଆଉ ଚନ୍ଦନ ବଡ଼ ପାଟିରେ କହିବେ, ବୀଣା। ଏମିତି କହି ଚନ୍ଦନ ବୀଣା ହାତକୁ ଧରିବେ ଆଉ ଏହାପରେ ବୀଣା କହିବ, ଛାଡ଼ ମୋତେ ଚନ୍ଦନ, ତମେ ମୋତେ ଛାଡ଼। ଏହାପରେ ଦର୍ଶକ ବନ୍ଧୁ, ସେଟାକୁ ମାଧବୀ ଆସି କହିବ, ଗୌରୀ, ଗୌରୀ ତୋ ଝିଅକୁ ତୋ ଠାରୁ ଛଡ଼େଇ ନେଇ ଏ ଘରୁ ପଳେଇଛି। ବୀଣା, ମୋତେ ତ କାହିଁ ଲାଗୁନି ଗୌରୀ ଏ ଘରକୁ ତୋ ଝିଅକୁ ଧରି ଆଉ ଆସିବ ବୋଲି। ତେବେ ଦର୍ଶକ ବନ୍ଧୁ, ସେ ମାଧବୀ ଏଇ ସବୁ କାମ କରୁଛି, ତାର କ'ଣ ଅନ୍ତ ହେବନି? ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ।